ନମସ୍କାର, ପରିତ୍ରାଣ ଟାଇମ୍ର ଆଜିର ବିଶେଷ ଖବରକୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ବଞ୍ଚିବା ପାଇଁ ଏ ପୃଥିବୀରେ ସବୁଠାରୁ ବଡ଼ ସହାୟକ ରୂପେ ଛିଡ଼ା ହୋଇଛି। ସିଏ ହେଉଛି ଗଛ। ଯେଉଁ ଗଛକୁ ଆଜି ଆମେ ପ୍ରତିଦିନ 5000 ଟଙ୍କା କରତରେ ଧାଡ଼ି ଧାଡ଼ି କରି କାଟି ଚାଲିଛୁ। ଆଜି ଆପଣ ଯେଉଁ ଗାଁକୁ ପଶିଯାଆନ୍ତୁ, ଆଜି ଗଛର ସଂଖ୍ୟା ଏତେ ମାତ୍ରାରେ କମିଯାଇଛି ଯେ ଦେଖିବେ ସେ ଗାଁର ଗରମ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇନି ଠିକ୍ ସେ, ଫେବୃଆରୀ ମାସ ସରିନାହିଁ, କିନ୍ତୁ ଏତେ ଜୋର ଗରମ ଲାଗିଲାଣି ଯେ ଚିନ୍ତା କରାଯାଉଛି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ବେଳକୁ ସତରେ ଅବସ୍ଥା କ'ଣ ହେବ। ତେଣୁ ଆଜି ସେଇ ଗଛ ବିଷୟରେ ଆମେ ଆଲୋଚନା କରିବା। ଗଛର ଉପଯୋଗିତା ବିଷୟରେ ଆମେ ଆଲୋଚନା କରିବା। ଗଛ ବିନା ଆମ ଜୀବନ ହେଉଛି ମୂଲ୍ୟହୀନ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଗଛ ଆମର ଜୀବନ। ଗଛ ବଞ୍ଚିଲେ ସାରା ପୃଥିବୀ ବଞ୍ଚିବ। ଆପଣମାନେ ଭାବୁଛନ୍ତି ଗଛ କେବଳ ଗୋଟିଏ ଉଦ୍ଭିଦ। ଗଛ ହେଉଛି ଆମ ଜୀବନ ଶ୍ୱାସ। ମଣିଷ ଜନ୍ମ ନେବା ପୂର୍ବରୁ ମଧ୍ୟ ଏ ପୃଥିବୀର ଗଛ ଥିଲା ଏବଂ ମଣିଷ ନଥିଲେ ମଧ୍ୟ ଗଛ ଥାଇପାରେ। କିନ୍ତୁ ଗଛ ଛଡ଼ା ମଣିଷର ଅସ୍ତିତ୍ୱ କଳ୍ପନା କରିବା ଅସମ୍ଭବ। ଗଛ ଆମକୁ ନିରବ ଭାବରେ ଜୀବନ ଦେଇଥାଏ, ଅକ୍ସିଜେନ୍ ଦେଇଥାଏ, ଖାଦ୍ୟ ଦେଇଥାଏ, ଛାୟା ଦେଇଥାଏ ଓ ଶାନ୍ତି ଦେଇଥାଏ। ଆମେ ପ୍ରତିଦିନ ଶ୍ୱାସ ନେଉଛୁ, କିନ୍ତୁ କେବେ ଭାବୁଛୁ କି ଏଇ ଶ୍ୱାସ କାହାର ଦାନ? ଗଛ ଦିନ ଭରି ଆମ ପାଇଁ ଅକ୍ସିଜେନ୍ ତିଆରି କରେ। ସେ ନିଜେ କାର୍ବନ ଡାଇଅକ୍ସାଇଡ୍ ଭଳି ବିଷକୁ ଶୋଷି ନେଇ ଆମକୁ ପ୍ରାଣବାୟୁ ଦେଉଛି। ଗଛ ନଥାନ୍ତା, ଆମର ଜୀବନ 2 ମିନିଟରେ ସମାପ୍ତ ହୋଇଯାଆନ୍ତା। ତଥାପି ଆମେ ସେଇ ଗଛକୁ ନିର୍ଦ୍ଦୟ ଭାବରେ କାଟୁଛୁ। ଗଛ ଆମ ପାଇଁ ମା ସମାନ। ମା ଯେପରି ନିଜ ଶିଶୁକୁ ନିର୍ଲୋଭ ଭାବେ ସେବା କରେ, ଗଛ ମଧ୍ୟ ସେହିପରି ନିର୍ଲୋଭ ଭାବେ ଆମକୁ ସେବା କରେ। ଗ୍ରୀଷ୍ମର ତୀବ୍ର ଧୂପରେ ଗଛର ଛାୟା ଆମକୁ ଶୀତଳତା ଦେଉଛି। ବର୍ଷାରେ ଗଛ ମାଟିକୁ ଧୋଇ ଯିବାରୁ ବଞ୍ଚାଏ। ଝଡ଼ ବାତ୍ୟାରେ ଗଛ ପ୍ରକୃତିର ସୁରକ୍ଷା କବଚ ହୋଇ ଠିଆ ହୋଇଥାଏ। ଆଜି ପୃଥିବୀ ଗରମ ହେଉଛି, ଜଳବାୟୁ ପରିବର୍ତ୍ତନ ଘଟୁଛି, ନଦୀ ନାଳ ଶୁଖି ଯାଉଛି। ଏହାର ପ୍ରଧାନ କାରଣ ହେଉଛି ଗଛ କଟା। ଯେତେବେଳେ ଜଙ୍ଗଲ ନଷ୍ଟ ହେଉଛି, ପଶୁପକ୍ଷୀ ନିଜ ଘର ହରାଉଛନ୍ତି, ଚଢ଼େଇର କୁହୁ କୁହୁ ଶବ୍ଦ କମିଯାଉଛି, ବନ୍ୟପ୍ରାଣୀ ଗାଁକୁ ପ୍ରବେଶ କରୁଛନ୍ତି। ପ୍ରକୃତି ଯେପରି କାନ୍ଦୁଛି, ଆମକୁ ସତର୍କ କରୁଛି, "ମୋତେ ବଞ୍ଚାଅ।" ଗଛ ଆମ ସଂସ୍କୃତିର ଅଂଶ। ଆମ ଧର୍ମ ଓ ପରମ୍ପରାରେ ବଟବୃକ୍ଷ, ବେଲ ଗଛ ଏବଂ ଓସ୍ତ ଗଛ, ନିମ ଗଛ ଭଳି ଗଛକୁ ପବିତ୍ର ମନାଯାଏ। କେବଳ ପବିତ୍ର ନୁହେଁ, ପୂଜା ମଧ୍ୟ କରାଯାଏ। ଗଛକୁ ପୂଜା କରାଯାଏ, କାରଣ ଆମ ପୁରୁଣା ଲୋକମାନେ ଜାଣିଥିଲେ ଗଛ ମାନେ ଜୀବନ। ଯଦି ଗଛ ନଥାଏ, ତେବେ ପୃଥିବୀ ଶୂନ୍ୟ ଏବଂ ଜୀବନବିହୀନ ହୋଇଯିବ। ଏକ ମୁହୂର୍ତ୍ତ ପାଇଁ ଭାବନ୍ତୁ, ଯଦି ସାରା ପୃଥିବୀରୁ ସବୁ ଗଛ ହଟିଯାଏ, ତେବେ କେମିତି ହେବ? ନା ରହିବ ଛାୟା, ନା ରହିବ ପକ୍ଷୀର ବସା, ନା ରହିବ ଫଳ ଫୁଲର ସୁଗନ୍ଧ। ବାତ୍ୟା ଆସିବ ଏବଂ ସବୁ ଧ୍ୱଂସ କରିଦେବ। ମାଟି ହେବ ଶୂନ୍ୟ, ମଣିଷ ହେବ ଅସହାୟ। ସେଥିପାଇଁ ଗଛ ବଞ୍ଚିଲେ ସାରା ପୃଥିବୀ ବଞ୍ଚିବ। ଶେଷରେ ଏତିକି କହିବି, ଗଛ ଆମର ପ୍ରକୃତ ବନ୍ଧୁ। ସେ କେବେ ଅଭିଯୋଗ କରେନି, କେବେ ପ୍ରତିଫଳ ଚାହେଁନି। ସେ ମାତ୍ର ଦେଇଥାଏ ଜୀବନ। ତେଣୁ ଆସନ୍ତୁ, ଆମେ ସମସ୍ତେ ଏକ ସଂକଳ୍ପ ନେବା, ଗଛକୁ ବଞ୍ଚାଇବା, କାରଣ ଗଛ ବଞ୍ଚିଲେ ଏ ପୃଥିବୀ ବଞ୍ଚିବ। ଗୋଟିଏ ଗଛ କେବଳ ଗଛ ନୁହେଁ, ତା ଲକ୍ଷ ଲକ୍ଷ ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳୀ। ଆପଣ ଯେତେବେଳେ ଗୋଟେ ଗଛ କାଟି ଦେଉଛନ୍ତି, ସେତେବେଳେ କେବଳ ଚିନ୍ତା କରନ୍ତୁ, ମୁଁ ଲକ୍ଷ ଲକ୍ଷ ପରିବାରକୁ ଆଜି ବେସାହାରା, ଆଶ୍ରୟହୀନ କରିଦେଇଛି। ଯଦି ଏ ବିଚାର କରାଯାଏ, ତେବେ ଭବିଷ୍ୟତରେ ମୋ ଅବସ୍ଥା ମଧ୍ୟ ସେଇଆ ହେବ। ତେଣୁ ଗଛକୁ ନିଜ ଜୀବନର ଏକ ଅଂଶ ଭାବନ୍ତୁ।